ପଶ୍ଚିମାଞ୍ଚଳରେ ବଢ଼ିଆ ଅଛି, ପୋଷ୍ଟାଲ ବଢ଼ିଆ ଡେଭଲପ୍ କଲାଣି ପଶ୍ଚିମାଞ୍ଚଳରେ। ଏପଟେ ଜୋନ୍ରେ ଗୋଟାଏ ଏମ୍ ଏଲ୍ ଏ ମୁଁ ଥିଲି, କଟକ ଗୋଟେ ଏମ୍ ଏଲ୍ ଏ ଥିଲା। ଏଥର ଖାଲି ଭୁବନ ଇଏ ଖୋର୍ଦ୍ଧା ଜିଲ୍ଲାରୁ ଆମର ଆସିବେ ଚାରିଟା ଏମ୍ ଏଲ୍ ଏ। ସେ ଯାହା ହଉ ଜିତିବ ସେ ତାକୁ ଆମ ପାଇଁ ନେଇ ଆଉଛୁ କଂଗ୍ରେସକୁ ମୁକିମୁକି, ଏବଂ ଚିରଞ୍ଜୀବୀକି ବି ନେଇ ଆଉଛୁ। କଂଗ୍ରେସ ସରକାର କରିବ, 96 ଏମ୍ ଏଲ୍ ଏ ଆସିବେ, ସମୟକୁ ଅପେକ୍ଷା କର। ଏ ସିଓର ନା, ଏଠି ଯେଉଁ ଭଳିଆ ଦରଦାମ, ଏଠି ଯେଉଁ ଭଳିଆ ବେକାର ସମସ୍ୟା, ଏଠି ଜଳବାୟୁ ଆଇନ ଶୃଙ୍ଖଳା ବିଫଳ, 9001 ଝିଅଙ୍କର ପତା ନାହିଁ, 5,500 ଝିଅଙ୍କୁ ରେପ୍ ହେଇ ମର୍ଡ଼ର ହୋଇଛି, ତାଙ୍କୁ ଚାର୍ଜସିଟ୍ ବି ହେଇପାରୁନି, ଯୁଆଡ଼େ ଦେଖିବ ବ୍ରାଉନ୍ ସୁଗର ମଦ ଚାରିଆଡ଼େ। ତେଣୁ ୟାରି ଉପରେ ଆମର ପ୍ରୋଗ୍ରାମ ହେଉଛି 2024 କି କଂଗ୍ରେସ ଯେମିତି ଜିତିବ। ଏଥର ହେଇଛି 96 ମିନିମମ୍ ଆଣିବୁ, ଯେଉଁ ଗୁଡ଼ିକ 5,000 ତଳକୁ ହାରିଛନ୍ତି ସମସ୍ତଙ୍କୁ ଜିତେଇବୁ, ମନକୁ ଲୋକ ଜିତେଇବେ ଏଇ ଦରଦାମ ପାଇଁ, ଏଇ ଆଇନ ଶୃଙ୍ଖଳା ପାଇଁ, ଏଇ ଚାଷୀ ହତାଶ, ଏଇ ବେକାର ଯୁବକ ଯୁବତୀ ଯେଉଁ ବୁଲିକି ନିଶା ଖାଇ ବୁଲୁଛନ୍ତି। 2024 ବିଜେପି କହୁଛି 18 MP 120 MLA, ବିଜେଡ଼ି କହୁଛି 17 MP 130 MLA। ମୁଁ ବିଜେପିକୁ କହିଦେବାକୁ ଚାହେଁ, ତୁମରି ପାଇଁ ନରେନ୍ଦ୍ର ମୋଦି ପାଇଁ, ତୁମରି ପାଇଁ ନବୀନ ପଟ୍ଟନାୟକ ପାଇଁ ଆମେ 96 MLA ପାଇବୁ। ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ, ଆମେ 11 MP ପାଇବୁ ଓଡ଼ିଶାରୁ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ସମୟକୁ ଅପେକ୍ଷା କର। ନାହିଁ ଏଇଟା ଅନ୍ୟାୟ କରିଛି କେନ୍ଦ୍ର, ମାନେ ଲ ମିନିଷ୍ଟର ଯେଉଁଟା କହିଛନ୍ତି ଭୁଲ କହିଛନ୍ତି, ତୁମେ କ'ଣ ଜାଣିବ ଏ ଓଡ଼ିଶା ବିଷୟରେ? ପଶ୍ଚିମାଞ୍ଚଳ ସମ୍ବଲପୁର ଅଞ୍ଚଳ କେତେ ଦୂର, ଗୋଟେ ବେଞ୍ଚ କରିଦେଲେ ଭାସିଗଲା, ୟୁପିରେ ବେଞ୍ଚ ହେଇଛି, ତାମିଲନାଡ଼ୁରେ ହେଇଛି, ହରିୟାଣାରେ ହେଇଛି, ପଞ୍ଜାବରେ ହେଇଛି, କାଶ୍ମୀରରେ ବି ହେଇଛି ବେଞ୍ଚ, କାହିଁ ଓଡ଼ିଶାରେ ହେବନି? ଓଡ଼ିଶାରେ ଗୋଟେ ବେଞ୍ଚ ସମ୍ବଲପୁରରେ ହେବା ନିହାତି ଆବଶ୍ୟକ। ନାଇଁ ମୁଁ ଯୋଡ଼େ ଦାବି କରୁଛି, ଗୋଟେ ପଶ୍ଚିମାଞ୍ଚଳର ହଉ, ଗୋଟେ ଓଡ଼ିଶାରେ ଏଇ ଅଛି ଏପଟେ କଟକରେ, ଆଉ ଗୋଟେ ପଶ୍ଚିମାଞ୍ଚଳରେ ହଉ, ଲୋକେ ଏ ଗରିବ ଲୋକ ଯେଉଁ କଷ୍ଟ ଭୋଗୁଛନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି, ବାରମ୍ବାର କଟକ ଦୌଡ଼ୁଛନ୍ତି, ସେଠୁ ରକ୍ଷା ପାଆନ୍ତୁ। ଏ ଯୋଜନା ଆଗର ଖାଲି ଫର୍ଜ ପାଣିର ଗାର, ପିଠା ଯୋଜନା କଲେ ତୁମ ଭଉଣୀମାନଙ୍କୁ ପଳାଇ ପଇସା ଦେଲେ, ତୁମ ଭଉଣୀମାନେ ସେ ପଇସା ତକ ପକେଇଦେଲ ଗଲ, ତାପରେ ଆସିଲେ ପୁଳାଏ ଭଉଣୀକି ଦେଇଦେଲେ ଗୋଷ୍ଠୀ ନାଁରେ କୋଟି କୋଟି ଟଙ୍କା ଦିଆହେଲା, ତୁମ ଭଉଣୀମାନେ ପକେଇଦେଲେ କୁଆଡ଼େ ଗଲେ, ତାପରେ ହେଲା କାଳିଆ ଯୋଜନା, ତା କରି ଲୋକଙ୍କୁ ବାଣ୍ଟିଦେଲେ ଗଲା, ତାପରେ ଆସିଲା ସାଇକେଲ ଯୋଜନା, ତୁମ ଭଉଣୀମାନଙ୍କୁ ଦେଇଦେଲେ କୁଆଡ଼େ ଗଲା, ସ୍କୁଟି ଯୋଜନା ଦେଲେ ଯେ ପରଦିନ ଦୁଇଟା ସ୍କୁଟିରେ ମରିଯାଇଛନ୍ତି ଝିଅମାନେ, ଝିଅ ତାର ମାରିଦେଉଛି ନବୀନ ପଟ୍ଟନାୟକ, ଏ ସ୍କୁଟି ଦେଇକି ଲୋକଗୁଡ଼ାକ ମରିଯାଉଛନ୍ତି। ତେଣୁ ଏ ଆଙ୍କ ଯୋଜନା କେବଳ ଭୋଟକୁ ଆଖି ଆଗେ ରଖି, ସ୍କୁଲ ଯୋଜନା ତାଙ୍କ ଫଟୋ, କଲେଜ ଯୋଜନା ତାଙ୍କ ଫଟୋ, ଡାକ୍ତରଖାନା ଯୋଜନା ତାଙ୍କ ଫଟୋ, ସ୍କୁଲ ଯୋଜନା ତାଙ୍କ ଫଟୋ, ବସ୍ ଷ୍ଟାଣ୍ଡ ଯୋଜନା ତାଙ୍କ ଫଟୋ, ପାଇଖାନା ଯୋଜନା ତାଙ୍କ ଫଟୋ, କେବଳ ନବୀନ ବାବୁଙ୍କ ଫଟୋ ବ୍ୟତୀତ ଆଉ କିଛି ନାହିଁ। ଲୋକେ ଏ ଫଟୋକୁ ଦେଖି 2024 କଂଗ୍ରେସକୁ ଭୋଟ ଦେବେ, ସମୟକୁ ଅପେକ୍ଷା କର।